ଆପଣ ଦେଖିବେ ସେଇ ଯେଉଁ ଇଏ ଟେମ୍ପସ ଲିକ୍ୱିଡ୍ ବାବଦ ଯେଉଁ ବିଲ୍ ହେଉଛି ଆପଣ ଦେଖିବେ ଦୁଇ ବର୍ଷରେ ମ୍ୟାକ୍ସିମମ୍ ମାସକୁ ହେଉଛି 50,000 ଟଙ୍କା। ତେବେ ଆପଣ ଅନୁମାନ ଲଗାଇ ଦିଅନ୍ତୁ ଏଇଠି 7 ବର୍ଷରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଟେମ୍ପସ ଲିକ୍ୱିଡ୍ ବାବଦ। ପଡ଼ାରେ ଖାରିଲାଣି ଡେଙ୍ଗୁ ମ୍ୟାଲେରିଆ ଭୟ। ଗତ ବର୍ଷ 345 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ ବର୍ଷା ଆରମ୍ଭରୁ 74 ରୋଗୀ ଚିହ୍ନଟ ହୋଇସାରିଲେଣି। ଖାଲ ଖମା ଓ ପୋଖରୀଗୁଡ଼ିକରେ ପଶିଥିବା ପାଣି 25 ଅଢ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ମେଡିକାଲ ଥାନା, ଗ୍ୟାରେଜ ଆଉ ଡ୍ରେନ୍ ମାନଙ୍କରେ ପାଣି ଜମି ରହୁଛି, ଫଳରେ ମଶାଙ୍କ ବଂଶ ବୃଦ୍ଧି ହେଉଛି। ମଶାଙ୍କ ପ୍ରାଦୁର୍ଭାବ ବଢ଼ିବା ଯୋଗୁଁ ଏବେ ଜନଜୀବନ ଅତିଷ୍ଠ ହୋଇପଡ଼ିଲେଣି। ବର୍ତ୍ତମାନ ଆପଣ କେନ୍ଦ୍ରାପଡ଼ାର ପ୍ରତ୍ୟେକ ୱାର୍ଡ଼ରେ ଦେଖିବେ ସବୁ ଡ୍ରେନ୍ ଖୋଲା, ମଶାଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି, ଏଥିସହିତ ଲୋକମାନଙ୍କ ରୋଗ ସଂଖ୍ୟା ବଢ଼ିଯାଇଛି। ଆଉ କହିବାକୁ ଗଲେ ଯେଉଁ ଗାଡ଼ି ତାଙ୍କର ବୁଲିବା କଥା ଧୂଆଁ ଗାଡ଼ି, ସେ ଧୂଆଁ ଗାଡ଼ି ବୋଧେ ବୁଲି ନାହିଁ ଏପର୍ଯ୍ୟନ୍ତ। ଏଣୁ ଲୋକ ରୋଗ ହେବା ସୁନିଶ୍ଚିତ, ଲୋକ ମୃତ୍ୟୁମୁଖରେ ମଧ୍ୟ ପଡ଼ିବାର ସୁନିଶ୍ଚିତ ବ୍ୟବସ୍ଥା। ପ୍ରତ୍ୟେକ 2-3 ଦିନ ଭିତରେ ମଶା ମରା ଔଷଧ ଡ୍ରେନ୍ରେ ପକାଇବା କଥା। ଆଉ ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଏଣୁ ମଶା ବଢ଼ି ଯାଉଛନ୍ତି, ଏଣୁକରି ଡ୍ରେନ୍ରେ ସେ ଔଷଧ ପକାଇବା ଦରକାର। ଆଉ ଧୂଆଁ, ମଶା ଧୂଆଁ ପ୍ରତ୍ୟେକ 3 ଦିନରେ କି ସପ୍ତାହରେ ଥରେ ମିନିମମ୍ ଚଲାଇବା ଦରକାର। ଆପଣଙ୍କର ଡ୍ରେନ୍ ସଫା ହେଲା ପରେ ଗୋଟେ ଟେମ୍ପସ ନାମକ ଗୋଟେ ଲିକ୍ୱିଡ୍ ପଡ଼େ, ସେ ଲିକ୍ୱିଡ୍ ପଡ଼ିଲେ ଆପଣଙ୍କର ମଶା ଡିମ୍ବ ନଷ୍ଟ ହୁଏ, ଯାହାଫଳରେ ଯେଉଁ ବିଭିନ୍ନ ପ୍ରକାରର ମଶା ମାଛି ସେଗୁଡ଼ର ଡିମ୍ବ ନଷ୍ଟ ହେଲା ପରେ ସେମାନେ ଆଉ ଉତ୍ପାଦନ ହୁଏ ନାହାନ୍ତି। ଆଉ ସିଏ ଯେତେବେଳେ ସେ ଜନ୍ମ ନେବେ, ତାପରେ ସିନା ମଶା ଧୂଆଁ ଗାଡ଼ି ଆସିବ କି ତାକୁ ମାରିବା ପାଇଁ ବ୍ୟବସ୍ଥା କରାଯିବ। ତା ଡିମ୍ବକୁ ତ ନଷ୍ଟ କରିଦେଲେ ସମ୍ପୂର୍ଣ୍ଣ ରୂପେ ମଶା ଜାତି ଲୋପ ପାଇଯିବ। ତେଣୁକରି ତା'ର ପ୍ରତିକାର ନ କରାଯାଇ ସେ ଟେମ୍ପସ ଲିକ୍ୱିଡ଼ ନାଁରେ 40 କୋଟି ଟଙ୍କା ବିଲ୍ ହେଉଛି, କିନ୍ତୁ ଟେମ୍ପସ ଲିକ୍ୱିଡ଼ କି କିଣାଯାଉନାହିଁ। ଏବଂ ଆପଣ ଦେଖିବେ ସେଇ ଯେଉଁ ତାକୁ ପକାଇବା ପାଇଁ ଯେଉଁ ସାନିଟାରୀ ଏକ୍ସପର୍ଟ ଜଣେ ଜଣେ ଥାଆନ୍ତି, ସିଏ ବି ମଧ୍ୟ ଯାଉନାହାନ୍ତି କୌଣସି ସହରାଞ୍ଚଳର କୌଣସି ଗଳିକନ୍ଦି। ଦିନରେ ଘର ଭିତରେ ମଶା, ଘରେ ରହିବାକୁ ଦେଉନାହାନ୍ତି। ଏପଟେ ମ୍ୟୁନିସିପାଲିଟି ମଶା ଧୂଆଁ କିମ୍ବା ମଶା ତେଲ ପକାଉ ନଥିବାରୁ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିବାରେ ଲାଗିଛି। ଏନେଇ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମ ଜିଲ୍ଲାରେ ପ୍ରାୟ ଡେଙ୍ଗୁ ଆମେ 74 କେସେସ୍ ଆମେ ପାଇଛୁ, ଯେଉଁଥିରେ କି ମାଇଗ୍ରାଣ୍ଟ ପର୍ସନଙ୍କର ବେଶୀ, ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନଙ୍କର ବାହାରିଛି। ଏବଂ ସେମାନଙ୍କ ମଧ୍ୟରୁ ବହୁତ ଲୋକ ମଧ୍ୟ ବି ବାହାରେ ଚିକିତ୍ସା, ବାହାରେ କଟକ ଭୁବନେଶ୍ୱର ଅଛନ୍ତି, ଆପଣଙ୍କର ଏଇଠି ଆଡ୍ରେସ୍ ଦେଇଥିବାରୁ ଏଠି ବାହାରିଛି। ମାନେ ଆମ ଏଠି ମଧ୍ୟ ଘରେ ଟ୍ରିଟମେଣ୍ଟ ହେଉନାହାନ୍ତି। ଯେଉଁଟା ଆମେ ଜାଣିଛେ କଜ୍ ଭେକ୍ଟରଟାକୁ ଆମେ ରୋକିପାରିବା, ଆମର ଡିଜିଜ୍ଟା ହେବନି। ତେଣୁ ଭେକ୍ଟରିଜର ମସ୍କିଟୋ, ମସ୍କିଟୋକୁ ଆମେ ମାରିପାରିଲେ ଆମର ପରିବେଶ ସଫା ରଖିବା, ତା ଅଣ୍ଡା ଯେଉଁଠି ଦେଉଛୁ ତାକୁ ନଷ୍ଟ କରିଦେବା, ଅଟୋମେଟିକାଲି ସିଏ ଆଉ ସ୍ପ୍ରେଡିଂ କରିପାରିବନି। ଡେଙ୍ଗୁ ନିରାକରଣ ପାଇଁ ଲୋକମାନଙ୍କୁ ଆୱେର୍ କରାଯାଉଛି ଏବଂ ଡ୍ରେନ୍ କ୍ଲିନିଂ ମଧ୍ୟ କରାଯାଇଛି ଏବଂ ଯେଉଁ ଡିସିଲ୍ଟିଂ କରାଯାଇଛି ଏବଂ ସବୁଦିନ ଆମେ ୱାର୍ଡ଼ ୱାଇଜ୍ ଡିଭାଇଡ୍ କରିଛୁ, ଗୋଟେ ସିଡ୍ୟୁଲ୍ କରିକି ତାକୁ ଫଗିଂ ମେସିନ୍ରେ ଫଗିଂ ଧୂଆଁ ମଧ୍ୟ ଛଡ଼ାଯାଉଛି। ଏବଂ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ରେଗୁଲାରଲି ଡ୍ରେନ୍ କ୍ଲିନ୍ ରହିବ ଏବଂ ଡ୍ରେନ୍ରେ ପାଣିର ଫ୍ଲୋ ଠିକ୍ ରହିବ, ତା ଫଳରେ କି ମଶାମାନଙ୍କର ବଂଶ ବିସ୍ତାର ହୋଇପାରିବ ନାହିଁ। ଏବଂ ଲୋକମାନଙ୍କୁ ମଧ୍ୟ ଆୱେର୍ କରାଉଛୁ ସେମାନେ ଡ୍ରେନ୍ରେ କୌଣସି ପ୍ରକାରର ଅଲଗା ଜିନିଷ ପଦାର୍ଥ ପକାଇକି ସେମାନେ ଚୋକ୍ କରିବେ ନାହିଁ ଏବଂ ଡ୍ରେନ୍କୁ ମାନେ ଠିକ୍ସେ ପାଣି ଯିବାକୁ ଦେବେ ଏବଂ ଡ୍ରେନ୍କୁ ଏନକ୍ରୋଚ୍ କରିବେ ନାହିଁ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ବୁଝାଯାଉଛି। ଗଦା ଗଦା ହୋଇଥିବା ଟାୟାର ଆଉ ଖୋଲା ମୁକୁଳା ହୋଇଥିବା ଡ୍ରେନ୍ ହିଁ ସ୍ପଷ୍ଟ କରୁଛି କେନ୍ଦ୍ରାପଡ଼ା ପୌରପାଳିକା ଡେଙ୍ଗୁ ଆଉ ମ୍ୟାଲେରିଆ ନିରାକରଣ ପାଇଁ କେତେ ଚିନ୍ତିତ। ତେବେ ଆଗାମୀ ଦିନରେ ଏହା ପ୍ରତି ଦୃଷ୍ଟି ନଦେଲେ ଆଉ ଏହାର ସମାଧାନ ନକଲେ କେନ୍ଦ୍ରାପଡ଼ାବାସୀଙ୍କୁ ଏ ଡେଙ୍ଗୁ ଆଉ ମ୍ୟାଲେରିଆ ଜ୍ୱରରୁ ରକ୍ଷା କରିବା ବଡ଼ କଷ୍ଟକର ହୋଇପଡ଼ିବ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।